କେଉଁ ରାଜନୀତି ଆଇଲା? ବହୁତ ଆମର ସବୁ କାମ ଛାଡ଼ି ପ୍ରଚାର ପଛରେ ଧାଇଁଲା। ଭାଇ କେଉଁ ରାଜନୀତି ଆଇଲା? ବସୁଧୈବ ହୋଇ ନାହିଁ ତ କୁଟୁମ୍ବ, ସବୁ ଦଳରେ ହେଲାଣି ଭାଗ। ଭାଇ ଭାଇ ମଧ୍ୟ ପଡ଼ିଲାଣି ଫାଟ, ସମ୍ପର୍କେ ଲାଗୁଛି ଦାଗ। ନେତା ପାଇଁ ଏଠି ଶୁଭେ ହୁଳହୁଳି, ଠାକୁର ଘରେ ତ ତାଲା। ଦେଶ ସେବା ଭାଇ ପଛରେ କରିବା, ନିଜ ଅଣ୍ଟି ତ ପୁରିଲେ ହେଲା। ଭୋଟ ବେଳେ ସବୁ ଫୁଟାଣି ମାରନ୍ତେ, ହେଲେ କାମ ତ ଫସର ଫସା। ଯୋଜନା ନାଁରେ ଗରିବ ରକତ ପିଇବା, ତାଙ୍କ ହୋଇଲାଣି ସିନା ନିଶା। ରାଜନୀତି ନାମେ ଚାଲିଛି ବେପାର, ଦେଶର ସେବା ତ ଚୁଲିକି ଯାଉ। ଚିତା କାଟି ଦେଇ ମେଇ ବାଘ ସାଜିଲାଣି, ଆମେ ଯାହା ମିଛେ ପଛରେ ଧାଉଁ। କୁଜି ନେତା ଏଠି ଫୁଟାଣି ମାରନ୍ତି, କଥା ସବୁ ମେଘ ଆରପଟରେ। ଭାବନ୍ତି ସତେକି ସବୁ କିଛି ଆମେ, ଦେଶ ତ ଚାଲୁଛି ଆମ କଥାରେ। ବଜାରର ମୂଲ୍ୟ ଛୁଇଁବା ପାଇଁ କି ଗରିବର ହାତ ପଡୁଛି ଛୁଟ। କେମିତି ନ ହେବ ଭାଇ, ଆରେ ବାଘ ଘରେ ଯେବେ ମିରିଗ କରୁଛି ନାଟ। ସଜାଗ ହୁଅ ହେ ଦେଶବାସୀ ସବୁ, ଟିକେ କର ଦୟା ଏଇ ଦେଶ ଉପରେ। ରାଜନୀତି ଛାଡ଼ି ଦେଶ ସେବା କର, ଟିକିଏ ଚାଲ ହେ ନ୍ୟାୟ ପଥରେ।